ଆଜିର ଡେଟ୍ରେ କ୍ଷୀରଠୁ ମଦର ଡିମାଣ୍ଡଟା ଅଧିକ। ବାହାଘର ବରଯାତ୍ରୀ ହେଲେ ମଦ ଦରକାର, ନହେଲେ ବରଯାତ୍ରୀ କେବେ ଆମେ ନାଚିବୁନି। Do tension ହେଲେ ମଦ ଦରକାର, ନହେଲେ ଟେନସନ୍ ଫ୍ରି ହେବନି। ପ୍ରେମିକା ଧୋକା ଦେଲେ ମଦ ଦରକାର। ଗୋଟେ ଧାନ ବିଲ ଯଦି କଟା ହେଉଛି, ମୂଲିଆ ଯିବେନି, ମଦ ନଦେଲେ ମୂଲିଆ ଯିବେନି। ମଦ ମାଂସ ନିହାତି ଦରକାର। ଡାକ୍ତର ଅପରେସନ୍ କରିବ, ସେଠି ମଦ ଦରକାର। ମାନେ ସବୁ ଜାଗାରେ ମଦ ଦରକାର। ଯେଉଁଠି ଝଗଡ଼ା ଝାଟି ହେବ, ସେଠି ମଦ ଦରକାର, ନହେଲେ ସେଟା ଝଗଡ଼ା ହେବନି। ଇଲେକ୍ସନ୍ ହେବ, ସେଠି ମଦ ଦରକାର, ନହେଲେ ଇଲେକ୍ସନ୍ରେ ହୋ ହାଲା ହେଉଥିବ, ଜୟ ଜୟ କରୁଥିବେ, ସେ ଶଳା କୁକୁର ବିଲେଇ ବି ଯିବେନି। ଇଲେକ୍ସନ୍ ହେଲେ ମଦ ଦରକାର। ମାନେ ସବୁ ଜାଗାରେ ମଦ, ମଦ, ମଦ ନହେଲେ କିଛି ଗୋଟେ ହେଇପାରିବନି। ଏଇ କଥାଟାକୁ ଆମ ସରକାର ବି ମାନିଲେଣି ଯେ ଆମ ମଦୁଆମାନଙ୍କ ପାଇଁ କେବଳ ରାଜସ୍ୱ ବଢ଼ୁଛି। ମୁଁ ଗ୍ୟାରେଣ୍ଟି ଦେଇ କହିବି, ସେ ଆମ ସରକାର ବି ଗ୍ୟାରେଣ୍ଟି ଦେଇ କହିବି ଯେ ମଦୁଆମାନଙ୍କ ପାଇଁ ରାଜସ୍ୱଟା ବଢ଼ୁଛି। ଖୁସିର କଥା, ଆମମାନଙ୍କ ପାଇଁ ରାଜସ୍ୱ ବଢ଼ୁଛି। ଯିଏ ମଦ ବିକୁଛି, ତାର ବି ଉପକୃତ ହେଉଛି। ଯିଏ ରାନ୍ଧୁଛି, ସିଏ ବି ଉପକୃତ ହେଉଛି। ମାନେ ଡାକ୍ତର ବି, ଲାଷ୍ଟରେ ଡାକ୍ତର ଆମର କିଡ଼ନୀ ପଚି ହେବ। ଯଦି ଲୋକମାନେ ଉପକୃତ ହେଉଛନ୍ତି, ତାହେଲେ ଆମେ ମଦ ପିଇବୁ। ଗ୍ୟାରେଣ୍ଟି ଦେଇ କହୁଛୁ, ଆମେ ମଦ ପିଇବୁ। ଏତେ କିଛି ଗୋଟେ ହୱାଲା ନାହିଁ। ଆମେ ଗ୍ୟାରେଣ୍ଟି ଦେଇ କହୁଛୁ, ଆମେ ମଦ ପିଇବୁ। ଆମ ଦୁଃଖଟାକୁ ଆମ ସରକାର ବୁଝିଲେ। ସେଇଥିପାଇଁ ଗାଁ ଗାଁରେ, ସାହି ସାହିରେ ମଦ ଦୋକାନ ଖୋଲିବେ। ସେଇ ଖୁସିରେ ମୁଁ ଆଜି ଗୋଟେ ନିପ୍ଟେ ପକାଇ ଦେଇଛି, ନୋ ଟେନସନ୍। ହେଲେ ମୋର ଗୋଟେ ଭଲ ଭାଇ, ମାନେ ମୋ ମୈତ୍ରୀରେ ଆଦିତ୍ୟ ଦାସ, ମଦ ପାଇଁ କେତେ ମଦ ବିରୋଧୀ କରୁଥିଲେ, ତାଙ୍କ କଥାଟି ଜମା ରହିଲାନି। ଭାଇ, 50 ମଦୁଆ ହେଲେ 10 ସେଥିରେ ନିମଦୁଆ। ତ ମଦୁଆ ପରିମାଣରେ ଅଧିକା, ତାଙ୍କ କଥା କେମିତି ରହିବ? ସେ ମଦ ହଟାଅ, ଓଡ଼ିଶା ବଞ୍ଚାଅ ଆହ୍ୱାନ ଦେଲେ। ମହାତ୍ମା ଗାନ୍ଧୀଙ୍କର ଆଦେଶକୁ ପାଳନ କରି ଆହ୍ୱାନ ଦେଲେ, ନଣ୍ଡା ହେଲେ ଶେଷରେ। ହେଲେ ତାଙ୍କ କଥା ରହିଲାନି। କିଏ ମାନିବ? କିଏ ମାନିବ ତାଙ୍କ କଥା କହିଲେ? 100 ଯେଉଁଠି ମଦୁଆ, ସେଠି 10 ନିମଦୁଆ। କାହା କଥାଟା ରହିବ? ସ୍ତ୍ରୀ ଛୁଆ ଗୁଡ଼ାକ, ଝିଅ ପିଲା ଗୁଡ଼ାକ ମଦ ପିଇ ପକାଉଛନ୍ତି। କଲେଜରେ ଗଲେ ମଦ ପିଇ। ସବୁଠି ମଦ, ମଦ ନହେଲେ କିଛି ଚଳୁନି। ତ ସେଇ ଖୁସିରେ ଆଜି ଗୋଟେ ମୁଁ ମାରିଛି। ଗୋଟେ ଦୁଃଖ ଲାଗୁଛି, ମୁଁ ତ ଦୁଃଖ ଲାଗୁଛି, ମଦଟା ରେଟ୍ ଯଦି ଟିକେ କମିଯାଆନ୍ତା, ତାହେଲେ ଆଉ ଟିକେ ମୁଁ ପାଣି ଯେତିକି ପିଅନ୍ତିନି, ମଦଟା ଟିକେ ବେଶୀ ପିଅନ୍ତି। ମାନେ ଯେତିକି ମୁଁ ପାଣି ନ ପିଉଛି, ତାଠୁ ଅଧିକା ମଦ ପିଅନ୍ତି। ଖାଲି ମଦ ରେଟ୍ଟା ଟିକେ ଅଧିକା ଅଛି ବୋଲି ପିଇପାରୁନି। ଆଉ ଆମ ସରକାରକୁ କହିଛି, ନହେଲେ ଆମ ପାଇଁ ଦେଶୀ ସୁବିଧାଟା କରିଦିଅ ଗୋଟେ, ଆମେ ପାଣି ହିସାବରେ ପିଇବୁ। ସେ ପୁଲିସ ଫୁଲିସ ରଖନି, ଆମକୁ ସେ ଧରାପକଡ଼ା କଲେ ଭଲ ଲାଗୁନି। ଆଉ ଆମ ମଦୁଆମାନଙ୍କର ଗୋଟେ ଇଜ୍ଜତ ଅଛି ନା। ଗୋଟେ ବର୍ଷକୁ ଥରେ ଗୋଟେ ମଦୁଆ କମ୍ପିଟିସନ୍ କର। ଯିଏ ଯେତେ ମଦ ପିଇପାରିବ ଘଣ୍ଟାରେ, ଯିଏ ଯେତେ ବୋତଲ ଖାଲି କଲା, ତାକୁ ସେତିକି ପୁରସ୍କାର ଦିଅ। ଇଦିଆରାଣ ଦେଖୁଛି, ମୁଁ ତମ ଗାଁରେ ବି ମଦ ପିଇକି ପଳେଇ ଆଇବି। ମୁଖ୍ୟମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ ହେବି, ଡାଇରେକ୍ଟ କହିବି, ମୋତେ ଭୋଟ ଦିଅ। ଆପଣମାନେ ଖୁସି ତ? ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଆଉ ମଦ ଭାଇ, ମଦକୁ ଜମା କାଟ, ମଦକୁ ହଟାଅ, ଓଡ଼ିଶା ବଞ୍ଚାଅ।